ବାଂଲାଦେଶ ବିପକ୍ଷରେ ଖେଳ ଆରମ୍ଭ ହେବାକୁ ଥିବାବେଳେ ଦିନିକିଆ ମ୍ୟାଚ୍ରେ ବାଦ୍ ପଡ଼ିଛନ୍ତି ସୂର୍ଯ୍ୟକୁମାର ଯାଦବ। ଆସନ୍ତୁ ଜାଣିବା କ'ଣ ପାଇଁ ବାଦ୍ ପଡ଼ିଲେ ସୂର୍ଯ୍ୟକୁମାର ଯାଦବ। ଏହାକୁ ଘୋର ନିନ୍ଦା କରିଛନ୍ତି ସୂର୍ଯ୍ୟକୁମାର ଯାଦବଙ୍କ ଫ୍ୟାନ୍ମାନେ। ସୂର୍ଯ୍ୟକୁମାର ଯାଦବ ଏମିତି ଏକ ଖେଳାଳି ଯିଏକି ବିଶ୍ୱରେ ପ୍ରଥମ ଫିନିସର ଭାବେ ପରିଚିତ ହୋଇଛନ୍ତି। ତାଙ୍କର ବ୍ୟାଟିଂ କରିବା ଷ୍ଟାଇଲ୍ ସମସ୍ତଙ୍କୁ ଦିବାନା କରିଥିବା ବେଳେ ଦୁନିଆର ସମସ୍ତ କ୍ରିକେଟ ପ୍ରେମୀମାନେ ତାଙ୍କୁ ପ୍ରଶଂସା କରିଛନ୍ତି। ସୂର୍ଯ୍ୟକୁମାର ଯାଦବଙ୍କୁ ସମସ୍ତେ ଅନ୍ୟ ଏକ ରୂପରେ ଦେଖନ୍ତି। କ୍ରିକେଟ ବିଶେଷଜ୍ଞମାନେ ଗ୍ରହଣ କରିଛନ୍ତି ସୂର୍ଯ୍ୟକୁମାର ଯେମିତି ବ୍ୟାଟିଂ କରନ୍ତି, ତାଙ୍କର ବ୍ୟାଟିଂରେ ଯାଦୁ ଅନ୍ୟ କୌଣସି ପ୍ଲେୟରମାନଙ୍କଠାରେ ଦେଖିବାକୁ ମିଳେ ନାହିଁ। ସୂର୍ଯ୍ୟକୁମାର ଯାଦବ ବିଭିନ୍ନ ପ୍ରକାର ସଟ୍ ଖେଳିବାରେ ମାହିର ଅଟନ୍ତି। ସେ ଯେଉଁ ସଟ୍ଗୁଡ଼ିକ ଖେଳନ୍ତି ତାହା ସାଧାରଣ ନୁହେଁ। ସୂର୍ଯ୍ୟକୁମାର ଯାଦବଙ୍କୁ ନେଇ କେତେଜଣ କ୍ରିକେଟ ବିଶେଷଜ୍ଞମାନେ ମତ ଦେଇଛନ୍ତି ଯେ ସେ ଅନ୍ୟ କେଉଁ ଗ୍ରହରୁ ଆସିଛନ୍ତି ବୋଲି। ତାଙ୍କର ସଟ୍ଗୁଡ଼ିକ କମ୍ପ୍ୟୁଟର ଗେମ୍ ଭଳି ଅଟେ, ଯାହାକୁ ପ୍ରକୃତରେ କରି ଦେଖାଇବା ଅସାଧାରଣ ଅଟେ। ଯାହାକୁ ଦେଖିଲେ ଲାଗିବ ଏହା ପୂର୍ବରୁ କେବେ ଆସିଥିଲା ନା ପରେ କେବେ ଆସିବ ବୋଲି। ସୂର୍ଯ୍ୟକୁମାର ଯାଦବ ଟି-20 ବିଶ୍ୱକପ୍ 2022 ଏବଂ ନ୍ୟୁଜିଲାଣ୍ଡ ବିପକ୍ଷରେ ଅତ୍ୟନ୍ତ ଚମତ୍କାର ବ୍ୟାଟିଂ ପ୍ରଦର୍ଶନ କରିଥିଲେ। ସୂର୍ଯ୍ୟକୁମାର ଯାଦବ ଭାରତରେ ଟି-20 ଖେଳି ଅନେକ ଚମତ୍କାର ପ୍ରଦର୍ଶନ କରିଛନ୍ତି ଏବଂ ସୂର୍ଯ୍ୟକୁମାର ଯାଦବ ଟି-20 ରାଙ୍କିଙ୍ଗରେ ପ୍ରଥମରେ ଅଛନ୍ତି। ସେଥିପାଇଁ ସେ ବିଭିନ୍ନ କ୍ରିକେଟରମାନଙ୍କର ଫ୍ୟାନ୍ ମଧ୍ୟ ହୋଇସାରିଛନ୍ତି। କିନ୍ତୁ ବାଂଲାଦେଶ ବିପକ୍ଷରେ ସୂର୍ଯ୍ୟକୁମାର ଯାଦବଙ୍କର ବ୍ୟାଟିଂ ଦେଖିବାକୁ ମିଳିବ ନାହିଁ। କାରଣ ବିସିସିଆଇ ସୂର୍ଯ୍ୟକୁମାର ଯାଦବଙ୍କୁ ରେଷ୍ଟ ଦେଇଛନ୍ତି, ସେଥିପାଇଁ ବାଂଲାଦେଶ ବିରୋଧରେ ତାଙ୍କୁ ଦେଖିବାକୁ ମିଳିବ ନାହିଁ। ସେଥିପାଇଁ ସୂର୍ଯ୍ୟକୁମାର ଯାଦବଙ୍କର ଫ୍ୟାନ୍ମାନେ ବିସିସିଆଇ ଉପରେ ଖୁବ୍ ବର୍ଷିଛନ୍ତି। ସୂର୍ଯ୍ୟକୁମାର ଯାଦବ ଖେଳିବା ପାଇଁ ଫିଟ୍ ଥିଲେ ମଧ୍ୟ ତାଙ୍କୁ କ'ଣ ପାଇଁ ବସାଯାଇଛି? ଯଦି ରେଷ୍ଟ ଦେବାର ଥିଲା ରିଷଭ ପନ୍ତଙ୍କୁ କ'ଣ ପାଇଁ ଦିଆ ନଗଲା? ରିଷଭ ପନ୍ତଙ୍କୁ ମୁଣ୍ଡ ଉପରେ ବିସିସିଆଇ ବସେଇ ରଖିଛି। ପନ୍ତଙ୍କର ସେତେ ଭଲ ପ୍ରଦର୍ଶନ ନଥାଇ ତାଙ୍କୁ ଖେଳିବା ପାଇଁ ସୁଯୋଗ ଦିଆଯାଉଛି। କିନ୍ତୁ ସୂର୍ଯ୍ୟକୁମାର ଯାଦବ ଭାରତ ପାଇଁ ଗୋଟିଏ ବର୍ଷ ହେଲା ସେ ଭଲ ପ୍ରଦର୍ଶନ କରି ଆସୁଛନ୍ତି। ସେତିକି ନୁହେଁ, ତାଙ୍କର ଖତରନାକ ବ୍ୟାଟିଂ ଯୋଗୁଁ ଟି-20 ରାଙ୍କିଙ୍ଗରେ ପ୍ରଥମ ସ୍ଥାନରେ ରହିଛନ୍ତି। ଏତେ ପରେ ସୂର୍ଯ୍ୟକୁମାର ଯାଦବଙ୍କୁ ଏହା କହି ବସାଗଲା ଯେ ସୂର୍ଯ୍ୟକୁମାର ଯାଦବ ୱାନଡେ କ୍ରିକେଟର ପ୍ଲେୟର ନୁହନ୍ତି ବୋଲି। ପଛ କେତେ ୱାନଡେକୁ ଦେଖି ବିସିସିଆଇ ସୂର୍ଯ୍ୟକୁମାରଙ୍କୁ ଏପରି କହିଥିଲା। ବିସିସିଆଇ ସୂର୍ଯ୍ୟକୁମାର ଯାଦବଙ୍କର 5 ବର୍ଷ ଏପରି ବର୍ବାଦ କରିଦେଇଛନ୍ତି। ଆଉ କେତେ ବର୍ଷ ନଷ୍ଟ କରିବେ ତାହା ବି ଦେଖିବାକୁ ବାକି ରହିଲା। ଶେଷରେ ସୂର୍ଯ୍ୟକୁମାର ଯାଦବ ନ୍ୟୁଜିଲାଣ୍ଡରୁ ନିରାଶ ହୋଇ ଭାରତକୁ ଫେରିଆସିଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, ସୂର୍ଯ୍ୟକୁମାର ଯାଦବଙ୍କୁ ବସେଇବା ଠିକ୍ ହୋଇଛି କି? ନା ବିସିସିଆଇ ସୂର୍ଯ୍ୟକୁମାରଙ୍କ ସହିତ କୌଣସି ଗେମ୍ ଖେଳୁଛନ୍ତି? ନା ସୂର୍ଯ୍ୟକୁମାର ଯାଦବଙ୍କ ସହିତ କୌଣସି ଜାତିଗତ ଭେଦଭାବ କରାଯାଉଛି କି? ତଳେ କମେଣ୍ଟ କରି ନିଶ୍ଚିତ ମତାମତ ଦିଅନ୍ତୁ।